ତ ସବୁ କେମିତି ହେଇଛି? ହଁ ଦେଖେ ବହୁତ ବଢ଼ିଆ ହେଇଛି ପଖାଳ ଦିବସରେ। ଆଉ ଯେତିକି ଆରେଞ୍ଜମେଣ୍ଟ ହେଇଛି ଇଏ ତ ପୁରା ମାଛ, ରୋହି ମାଛ, ଆଉ ଭଜା, ବାଇଗଣ ଭର୍ତ୍ତା, ବଡ଼ିଚୁରା, ତାପରେ ଲେମ୍ବୁ ଆଉ ଲଙ୍କା, ହୁଁ। ये कौन एयर फ्रायर है? अरे वाह, थैंक यू सो मच। एयर फ्रायर तो बढ़िया ही जब देखा जाऊँ। एयर फ्रायर मीन्स अल्प तेल ना स्प्रे हो तार। अरे वाह, बहुत बढ़िया लगे। ये अंडा भुजिया बोलते। ଆଉ ପଖାଳ ଦିବସରେ କ'ଣ କହିବ? ପଖାଳ ଦିବସରେ ଏଇ କଥା କହିବି, ଆମର ଯେଉଁ ପରମ୍ପରା ରହିଛି, ଆଉ ତେଣୁ ଆମର ପରମ୍ପରା ବହୁତ ଏନ୍ଜୟେବଲ୍ ପରମ୍ପରା। ମାନେ ଆକୁ ପଖାଳ ଦିବସକୁ ଉପଭୋଗ କରିବା ଦରକାର, କାହିଁକିନା ପଖାଳର ଟେଷ୍ଟ କେଉଁ ଡିସ୍ରେ ନଥାଏ। ଯେତେ 5 ଷ୍ଟାର୍ ହୋଟେଲକୁ ଗଲେ ମଧ୍ୟ ପଖାଳର ଗୋଟେ ନିଆରା ଶାନ୍ତି ମିଳେ। ଆଉ ଆଜି ଆଉ ସମସ୍ତଙ୍କୁ ମୋର ଏତିକି କହିବାର ଅଛି, ଆଉ ପଖାଳ ଦିବସକୁ ଭବିଷ୍ୟତରେ କେବେ ମିସ୍ କରନ୍ତୁନି, ଆଉ ଆକୁ ଭଲ ଭାବରେ ପାଳନ କରନ୍ତୁ। ବାସ୍।